ଆମ ପାଖରେ ଏମିତି ଜଣେ ମହାନ ବ୍ୟକ୍ତି ଆସି ପହଞ୍ଚନ୍ତି, ତାଙ୍କ ପରିଚୟ ଦେବା ଯେତେ ଦେଲେ ମଧ୍ୟ ସେତେ କମ୍ ହେବ। ଦୀର୍ଘ 2 ବର୍ଷ ପରେ COVID-19 ପାଇଁ ଦୀର୍ଘ 2 ବର୍ଷ ଧରି ଆମର ବାଲିଯାତ୍ରା ବନ୍ଦ ଥିଲା। ତାପରେ ଏ ବର୍ଷ 2022ରେ ଦ ହିଷ୍ଟୋରିକାଲ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଯେ ସୁଚାରୁ ରୂପେ ତୁଲେଇ ପାରୁଛନ୍ତି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକଙ୍କ ଜନସମାଗମ ହୋଇଥାଏ। ତାକୁ କଣ୍ଟ୍ରୋଲ କରିବା କେତେ ଯେ କାଠିକର ପାଠ, ସେଇଟା ଯିଏ କଣ୍ଟ୍ରୋଲ କରେ ସିଏ ହିଁ ଜାଣିଛନ୍ତି। ତ ସେଇ ଜଣେ ବ୍ୟକ୍ତି ଆମ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ଯେତେ ପରିଚୟ ଦେଲେ ମଧ୍ୟ ସେତେ କମ୍ ହେବ। ଯାହାଙ୍କର ଆପଣମାନେ ଏତେ ମଜାକ ମସ୍ତିରେ ବୁଲୁଛନ୍ତି, କିନ୍ତୁ ସେମାନେ ଯେତେ କଷ୍ଟ ହେଲେ ବି ସମସ୍ତଙ୍କୁ କଣ୍ଟ୍ରୋଲ କରିବାରେ ସେମାନେ ବ୍ୟସ୍ତ ଥାନ୍ତି। ତ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ, ଯାହାଙ୍କ ପାଇଁ ଆମେ ଏ ସୁନ୍ଦର ଏତେ ବଡ଼ ବାଲିଯାତ୍ରା ମେଳାରେ ଆମେ ଫ୍ରିଡମ୍ରେ ବୁଲି ପାରୁଛେ, ଆମେ ଫ୍ରିଡମ୍ରେ ଆଡ଼େ ସାଡ଼େ ଯାସ କରିପାରୁଛେ। ସୋ ପ୍ଲିଜ୍ ୱେଲକମ୍ କରିବା ଅନ୍ ଦ ଷ୍ଟେଜ୍ ଏସ୍କେ ସରିଫ୍ ଉଦ୍ଦିନ ସାର୍କୁ। ମୁଁ ଚାହିଁବି ଟିକେ ଜୋରଦାର ତାଳି ହେବ ସାର୍ଙ୍କ ପାଇଁ, ଯାହାଙ୍କ ପାଇଁ ଆମେ ଏତେ ସୁନ୍ଦର ବାଲିଯାତ୍ରାକୁ ଉପଭୋଗ କରିପାରୁଛେ। ଦୀର୍ଘ 2 ବର୍ଷ ପରେ ଆମେ ଫ୍ରିଡମ୍ ସହକାରେ ଆମେ ଏ ବାଲିଯାତ୍ରାକୁ ଉପଭୋଗ କରୁଛେ। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଡାକିବି କି ଏଭଳି ମହାମାରୀ ଆଉ ଆମ ସାରା ଲାଇଫ୍ରେ କେବେ ନ ଆସୁ, କି ବିଶ୍ୱବାସୀ ଆଉ ଏମିତି କେବେ ନ ଦେଖନ୍ତୁ। ସାର୍ଙ୍କୁ ବହୁତ ବହୁତ ସ୍ୱାଗତ ସାର୍ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ଏ ମଞ୍ଚକୁ। ତ ଫିଲିସେଟ୍ କରିବାର ସମୟ ସମ୍ବର୍ଦ୍ଧିତ କରୁଛନ୍ତି ପୁଷ୍ପତୋଡ଼ା ଦେଇ। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଗୋଟେ ପ୍ରାଉଡ୍ ମୋମେଣ୍ଟ ଆମ ପାଇଁ, ଏସ୍କେ ସରିଫ୍ଉଦ୍ଦିନ ସାର୍ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆଡ଼ିସନାଲ୍ ଡିସିପି ଅଫ୍ କଟକ। ଆଣ୍ଡ ଚାନ୍ଦିନୀ ମ୍ୟାଡ଼ାମ୍ଙ୍କୁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସିବା ପାଇଁ। ଆମ ପାଖରେ ଗୋଟେ ସୁନ୍ଦର ମୁହୂର୍ତ୍ତ, ତ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଏଇଟା ଗୋଟେ ଫେଲିସିଏଟ୍ର ସମୟ। ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଟିକେ ଜୋରଦାର ତାଳି ହେବ ଫାର୍ଷ୍ଟ ସାର୍ଙ୍କ ପାଇଁ। ଆଣ୍ଡ ନିଶ୍ଚିତ ଭାବରେ ତ ଯେହେତୁ ଆପଣଙ୍କୁ ଆପଣଙ୍କ ପାଇଁ ବାଲିଯାତ୍ରା ଏତେ ସମ୍ଭବ ହୋଇପାରିଛି, ଆମେ ଏତେ ସୁନ୍ଦର ଭାବରେ ଉପଭୋଗ କରିପାରୁଛୁ, ତ ଆପଣଙ୍କ ମୁହଁରୁ ନ କିଛି ଶୁଣିଲେ କିଛି। ସମସ୍ତଙ୍କୁ ଧନ୍ୟବାଦ। ଅର୍ଗସ୍ ନ୍ୟୁଜ୍ର ଏଇଟା ଯେଉଁ ମଞ୍ଚ କରିଛନ୍ତି, ଏଇଟା ଆଉ ଗୋଟେ ପ୍ରଶଂସନୀୟ ଆଉ ପ୍ରେଷ୍ଟିଜିୟସ୍ ମଞ୍ଚ। ଆମେ ବି କମିଶନରେଟ୍ ପୋଲିସ ତରଫରୁ ଇଏ ଏପରି ଗୋଟେ ମୁହୂର୍ତ୍ତକୁ ପାଇବା ପାଇଁ ଆମେ ବି ଚାହିଁ ବସିଥାଉ। ଆମେ ସମସ୍ତଙ୍କୁ ଧନ୍ୟବାଦ ଦେବୁ। ବାଲିଯାତ୍ରାରେ ଆପଣମାନେ ଯେଉଁ ଆସିଛନ୍ତି, 2 ବର୍ଷ ପରେ ଆସିଛନ୍ତି, ସିଏ ଲକଡାଉନ୍ ସମୟରେ ଭୟଭୀତ ପରିସ୍ଥିତି ଆଉ ନାହିଁ। ଆମେ ଆଶା କରିବା ଆହୁରି ଆଗକୁ ଆମେ ଏଇ ପ୍ରକାର କୌଣସି ପ୍ରକାର ଯେମିତି ମହାମାରୀ ଆଉ ଆମକୁ ନ ହଉ, ଆମେ ସବୁ ଖୁସିରେ ରହିବା। ବାଲିଯାତ୍ରା ଆପଣଙ୍କର, ଆପଣ ବାଲିଯାତ୍ରାର, ବାଲିଯାତ୍ରା ବିନା ଲୋକଙ୍କର ଦ୍ୱାରା କୌଣସି ମତଲବ ନାହିଁ। ତେଣୁ ସମସ୍ତେ ଖୁସିରେ ଏନ୍ଜୟ କରନ୍ତୁ, ଆଉ ଅଧିକା କ'ଣ କହିବି, ନଜାରେ ନଜା କରି ବାଲିଯାତ୍ରା ଦେଖି ଧନ୍ୟବାଦ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ୍ ସାର୍, ଏତେ ମୂଲ୍ୟବାନ ସମୟ ଦେଇ ଆପଣ ଆମ ପାଖରେ ଉପସ୍ଥିତ ଅଛନ୍ତି। ତ ୱେଲକମ୍ କରିବୁ ଅନ୍ ଷ୍ଟେଜ୍ ଦ ଭେରି ବ୍ୟୁଟିଫୁଲ୍, ଦ ଭେରି ଗର୍ଜିୟସ୍, ମୋଷ୍ଟ ଟ୍ୟାଲେଣ୍ଟେଡ୍ କମେଡି ସେନ୍ସେସନ୍ ଆଣ୍ଡ କମେଡି କିଙ୍ଗ ମିସ୍ ଚାନ୍ଦିନୀ ଅନ୍ ଷ୍ଟେଜ୍। ଏଭ୍ରିବଡି କମ୍ ଅନ୍, ମେକ୍ ସମ୍ ନଏଜ୍।